हाय फ्रेंड्स ये देखो आज हूँ आमर बाहुड़ा यात्रा आम गाँव ठाकुर पोड़ पिठा खाइबे खाई सारिकी आमर होम हम नना बही पढ़े पढ़ा सारा पर रथ को जीवे ठाकुर रथ उपरକୁ ଯିବେ ତାପରେ ମହେଶଗଡ଼ରୁ ରଥ ଉପରକୁ ଯିବେ ରଥର ପରିକ୍ରମା କରିକି ଯେ ଗାଁ ଚାରି ମନ୍ଦିରକୁ ଯିବେ। ଏ ଆମ ନନା ଆସିଗଲେଣି ଦି ନନା ଏ ସହିତ ପଢ଼ାପଢ଼ି କରିବେ ବହି ପଢ଼ିବେ ପଢ଼ି ସାରିକି ନନା ଆମର ଜଗନ୍ନାଥ ବର୍ତ୍ତମାନ ପହଁଣ୍ଡି କରୁଛନ୍ତି ପହଁଣ୍ଡି କରିସାରି ଧୀରେ ଧୀରେ ଯିବେ। ବର୍ତ୍ତମାନ ରାଜା ଆସିନାହାନ୍ତି ରାଜା ବାହାରିକି ଆସୁଛନ୍ତି ଛେରା ପହଁରା କରିବେ। ବିକାଶ ରଞ୍ଜନ ଜେନା ଆମ ସରିପଳ ଗ୍ରାମରେ ବର୍ତ୍ତମାନ ସେ ରାଜା ହେଇଛନ୍ତି। ରାଜାଙ୍କ ପାଖକୁ ଖବର ଯାଇଛି ସେ ଆସିନାହାନ୍ତି ଆଉ ବାହାରୁଛନ୍ତି ଆସିବା ଆସିବା ହେଇଗଲାଣି ପାଖାପାଖି ପହଞ୍ଚିଗଲେଣି। ଆଉ ରାଜା ଆସିଲେ ଛେରା ପହଁରା କରିବେ ଆଉ ଆମର ରଥ ଯିବେ ରଥ ପରିକ୍ରମା କରିବେ କରି ସାରିକି ଆମର ମନ୍ଦିରକୁ ରଥ ଯିବ। ଭକ୍ତମାନେ ବସିଛନ୍ତି ଦେଖନ୍ତୁ ଭକ୍ତ କୁଆଡ଼େ ସବୁ ପଳେଇଲେଣି ବସିଥିଲେ କୁଆଡ଼େ ସବୁ ଉଠିକି ପଳେଇଲେଣି ଭକ୍ତ ସବୁ ଉଠିକି ପଳେଇଲେଣି ଆଉ 3 ଜଣ ଭକ୍ତ ବସିଛନ୍ତି। ଆଉ ଆମର ମାଇକି ବି ଆସିନାହିଁ ବୋଲି ସେଥିପାଇଁ ଭକ୍ତଙ୍କର ମନ ଭଲ ଲାଗୁନି ସେଥିପାଇଁ ପଳେଇଗଲେ ଆଉ। ହଁ ଆପଣ ଗୋଟେ ଜଗନ୍ନାଥର ଗୋଟେ ଅନୁଭୂତି କ'ଣ କୁହନ୍ତୁ କୁହନ୍ତୁ ଆପଣ କୁହନ୍ତୁ ଜଗନ୍ନାଥର ଗୋଟେ ଅନୁଭୂତି କ'ଣ କୁହନ୍ତୁ। ଏଇଠି ଆପଣ ଏଇ କ୍ୟାମେରାକୁ ଅନେଇକି କୁହନ୍ତୁ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ। ବହୁତ ବିଶ୍ୱାସ ଆପଣଙ୍କର ପ୍ରତିବର୍ଷ ଯେହେତୁ ତାଙ୍କର ହୁଏ ବହୁତ ଖୁସିରେ ଦିନ ଲୋକ ଗହଳି ଛୋଟ ପିଲାମାନେ କରୁଥିଲେ ଫାଷ୍ଟ ଆମ ଏଇ ଗାଁର ଛୋଟ ପିଲାମାନେ କରୁଥିଲେ ଆରମ୍ଭ ଛୋଟରୁ ବଡ଼ମାନେ ବହୁତ ଆଡ଼ମ୍ବରରେ ହେଉଛି ଆମର ଏଇ ରଥଯାତ୍ରା ତାଙ୍କ ଉତ୍ସବ ବହୁତ ମହା ଆଡ଼ମ୍ବରରେ ହେଉଛି। ଠାକୁରଙ୍କର ଆଶୀର୍ବାଦରୁ ଗାଁର ବି ଉନ୍ନତି ହେଉଛି ସମସ୍ତଙ୍କର ଉନ୍ନତି ହେଉଛି। ଯାହା ହଉ ଏମିତି ଚାଲୁ ଆହୁରି ଉନ୍ନତି ହଉ ଆମର ଇଚ୍ଛା। ଧନ୍ୟବାଦ। ଜୟ ଜୟ ଜଗନ୍ନାଥ। ଜଗନ୍ନାଥ। ଗୋଟେ ଜଗନ୍ନାଥ ବିଷୟରେ ଗୋଟେ ଅନୁଭୂତି କିଛି ଗୋଟେ କୁହନ୍ତୁ ଆପଣ ଟିକେ ଜୋର କୁହନ୍ତୁ ଶୁଭୁ ନାହିଁ। ପ୍ରଥମରେ ଟିକି ଟିକି ପିଲାମାନେ ସବୁ ରଥ କରୁଥିଲେ ପିଢ଼ାର ରଥ କରୁଥିଲେ ଗୋଟେ ପିଢ଼ାକୁ ରଥ କରିକି ଚକ ବାଟେଇକି ଟାଣନ୍ତି ଧୀରେ ଧୀରେ ଗୋଟେ ଛୋଟିଆ ରଥ କଲେ ତାପରେ ଛୁଆଙ୍କର ଗୋଟେ ଖୁସି ହେଲା ଠାକୁରଙ୍କ ପାଇଁ ଗୋଟେ ବର୍ଷ ଆଗ୍ରହ ହେଲା ଛୁଆମାନେ ଧୀରେ ଧୀରେ ଗୋଟେ ବଡ଼ ରଥ କଲେ ତା ସଙ୍ଗେ ସଙ୍ଗେ ଗାଁର ଲୋକମାନଙ୍କର ବି ମନ ଉତ୍ସାହିତ ହେଲା ଯେ ଆମ ଗାଁରେ ଗୋଟେ ରଥ କରିମୁ ଠାକୁର ଆସୁ ଧୀରେ ଧୀରେ ଆମେ ବଡ଼ ରଥ କରିମୁ ଆମ ଗାଁରେ ଗୋଟେ ରଥ କରିମୁ ସମସ୍ତଙ୍କ ମନ ଗୋଟେ ଖୁସି ରହିବ ଠାକୁର ବଡ଼ ଠାକୁର ଆସିବେ ପୁରୀରୁ ଆଣିଲେ ବଡ଼ ଠାକୁର ଛୁଆଙ୍କ ମନର ଆବିର୍ଭାବ ତାଙ୍କ କଣ୍ଠର ଆବିର୍ଭାବ ହେଲେ ଦାରୁକ୍ରମ ଆସିଲେ ଆଉ ସମସ୍ତଙ୍କର ଗୋଟେ ଖୁସି ଆନନ୍ଦିତ ହେଲା। ଆଉ ରଥ ଟାଣିବା ପାଇଁ ସବୁ ରଥ ଯେଉଁ ରଥ ବେଳକୁ ଛୁଆଙ୍କର ଗୋଟେ ଖୁସି ତା ସଙ୍ଗେ ସଙ୍ଗେ ଗାଁ ଲୋକଙ୍କର ମଧ୍ୟ ମନ ଖୁସି ରଥ ଟଣା ହେବ ମହାପ୍ରଭୁ ରଥର ବସିବେ ରଥ ଟଣା ହେବ ରଥ ଦୌଡ଼ି ସମସ୍ତେ ଧରିବେ ଯେଉଁ ଧରିକି ସବୁ ବୁଲନ୍ତି ଠାକୁରଙ୍କୁ ଧରିକି ସବୁ ବୁଲନ୍ତି ବୁଲିଲା ପରେ ତାଙ୍କ ମନ ଟିକେ ଖୁସି ରୁହେ ଭଲ ଲାଗେ ଆଉ ତାପରେ ଇଏ କରନ୍ତି ଆଉ ତାପରେ 9 ଦିନ ଧରି ଯେଉଁ ମାଉସୀ ମା ଘରେ ରୁହନ୍ତି ମାଉସୀ ମା ମନ୍ଦିରରେ ରୁହନ୍ତି ଆଉ ସେଠି 9 ଦିନ ଯାକ ଆମର ଭୋଗ ରାଗ ସବୁ ହୁଏ ଆଉ ସେଠି ଗାନ ବଜାଣ ସନ୍ଧ୍ୟାବେଳେ ଗାନ ବଜାଣ ଖାଇବା ପିଇବା ଏମିତି ସବୁ ହୁଏ ଠାକୁରଙ୍କ ଆଶୀର୍ବାଦରୁ ସବୁ ଭଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଆପଣ କିଛି କୁହନ୍ତୁ ଜଗନ୍ନାଥ ଅନୁଭୂତି କ'ଣ ଜାଣିଛନ୍ତି କୁହନ୍ତୁ ଜଗନ୍ନାଥ ବିଷୟରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଠାକୁରଙ୍କର ଇଚ୍ଛା
जय जगन्नाथ ठाकुर इच्छा आउ सब बेले आम गाँव में सब बेले ठाकुर रे छुआर भारी इच्छा छुआ बहुत खुशी आउ छुआ केमी ठाकुर पाख रे एमती आनंद हो उत्सव हो गाँव में प्रणाम ठाकुर गाँवे आ गाँव बुलूवे छुआ बहुत खुशी बुलूवे आम गाँव में मंदिर नाला जगन्नाथ मंदिर एवं छुआ मैंने जगन्नाथ मंदिर आरंभ आरंभ करने जाऊँगी से जय जगन्नाथ केमी आम मंदिर केमी बढ़े चलतु बहुत आनंद है कि मंदिर आम देवल बढ़िया बढ़ी जाऊ हो देवल आम केमी मुझे जय जय जगन्नाथ जय जगन्नाथ जय ଆଉ ଜଗନ୍ନାଥ ଅନୁଭୂତି ବିଷୟରେ ଆପଣ କିଛି କୁହନ୍ତୁ କ'ଣ ଜାଣିଛନ୍ତି ଜଗନ୍ନାଥ ଜଗନ୍ନାଥ ଅନୁଭୂତି ବିଷୟ କହିଲେ ଆମ ସରିପୋଳର 2 ବର୍ଷ ହେଲା ଜଗନ୍ନାଥ ରଥ ଆରମ୍ଭ କରାହେଉଛି ଜଗନ୍ନାଥ ଜୟ ଜଗନ୍ନାଥ ବଡ଼ ଆଉ ରଥ ଦିନ ଆମର ସବୁ ଗାଁର ଯେତେ ଛୋଟ କତରୁ ବଡ଼ ଯାଏ ଯେତିକି ଲୋକ ବାହାରେ ଯୋଉଟା ଅଛନ୍ତି ସବୁ ଆସି ଗୋଟେ ଜାଗାରେ ହୁଅନ୍ତି ବହୁତ ଖୁସିର ରଥ ଟାଣିକି ନିଅନ୍ତି ସବୁ ସହଯୋଗ ଦେଇକି ରଥ କର୍ମ କରିକି ରଥକୁ ପୁରା ଖୁସିରେ ସବୁ ଟାଣିକି ଆଣିକି ମାଉସୀ ବାଡ଼ିରେ ପହଞ୍ଚନ୍ତି ମାଉସୀ ବାଡ଼ିରେ 9 ଦିନ କାଳ ରହିକି ଏଠି ଗାଁରେ ଭଜନ କରି ହରିହାଟ ବସେଇ ପୁରା ପ୍ରସାଦ ପ୍ରଦାନ କରି ଖାଇ ପିଇ ଗୀତ ଭଜନ କୀର୍ତ୍ତନ କରି ପୁରା ଖୁସିରେ ଚଲେ ତାପରେ ଆଜି ବାହୁଡ଼ା ଯାତ୍ରା ଠାକୁରଙ୍କର ସବୁ ନୀତିକର୍ମ ସାରି ଆମେ ବର୍ତ୍ତମାନ ବହି ପଢ଼ି ଘିଅ ନନା ପଢ଼ି ସାରିଲା ପରେ ପୁଣି ଠାକୁରଙ୍କୁ ରଥରେ ବସେଇକି ବାହୁଡ଼ା ଯାତ୍ରା କରୁ ଆଜ୍ଞା ବାହୁଡ଼ା କାମ ସାରିକି ତାପରେ ଠାକୁର ତ ରଥ ଉପରେ ରହିବେ 4 ଦିନ 5 ଦିନ ଯିବେ ଆଉ ଯିବେ ଠାକୁର ଏଠି 4 ଦିନ ରହିବେ ସୁନାବେଶ ହେବ ଅଧରପଣା ହେବ ତାପରେ ପୁଣି ରସଗୋଲା ଖାଇ ନୀଳାଦ୍ରି ବିଜେ ହେବ ନିଜ ଘରକୁ ରଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବାହୁଡ଼ିବେ ଆଉ ତାପରେ ଠାକୁରଙ୍କ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଜନ୍ମବେଦୀରେ କର୍ମବେଦୀକି ବାହୁଡ଼ିବେ ଏତିକି କହି ମୁଁ ଶେଷ କରୁଛି ଜୟ ଜଗନ୍ନାଥ ଚୋଳର ଉପରେ ସୁହେ ସ୍ୱତ ଦେ ପାଟୁରା କୋଟେ କୋଟେ ମାଳ ସେ ଶ୍ରୀଅଙ୍ଗେ ପଡ଼େ ଥାଏ ସୁନ୍ଦର ଦେଶନ୍ତେ ପ୍ରଭୁ ବଳ ରାମ ଆଏ ଫୁଲର ଚରିତ କେତେ କହିବଣି ଛୋଟାନ୍ତେ দুপর গহরে কেহ বলতে জনতা জতে পরিমুন্ডা যাই তোদ ফলময় পুরা মুখতি বল্লমান হেউছন্তে জোরা জয় জয় জগন্নাথ নীড়ে ত্রিলোচন শ্যামল মেঘ প্রায় তো শরীর সোহাবন চন্দ্রমা প্রায় দিশে বেশ চকা ঢোলা সুজন ধনমানଙ୍କୁ তারিବାକୁ বেড়া শরীর তো ক্রোধে মুখ মোটে সুন্দর দেশ এ নাথ মহাবিনায়ক জলস্থল পাতাଳରେ নাম তত্রৈলোক্য ত্রিপুরা ধ্বংসন গলা যার বুদ্ধি বলে কাঞ্চীপুর ধ্বংসীরু তো হর কোপানলে মণিকর্ণিকা তীর্থরে বিজে সদা শিব নিরঞ্জন পুরুষ তো আকাশ পঞ্চদ্রব্য রূপে নিরাট কারো যে পুরুষ সিন্ধুর প্রায় কপারে জাত করে মা ସେଇଟା ମାଇନେ
Hare Krishna, Krishna Krishna, Hare Hare.